ସାମ୍ପ୍ରତିକ ଗ୍ରୀଷ୍ମର ପ୍ରକୋପରେ ସାଧାରଣ ଜନଜୀବନ ବେଶ୍ ପ୍ରଭାବିତ ହେଉଥିବା ବେଳେ ଏଥିରୁ ସାମୟିକ ଆଶ୍ୱସ୍ତି ଦେଉଛି ଖରାଦିନିଆ ଫଳର ସମ୍ଭାର। ଖରାଦିନ ଆରମ୍ଭ ହେବା କ୍ଷଣି ବଜାରରେ ଶୋଭା ପାଉଛି ବିଭିନ୍ନ କିସମର ଆମ୍ବ। ଏହା ସାଙ୍ଗକୁ ଦେଶର ବିଭିନ୍ନ ସ୍ଥାନରୁ ବଜାରରେ ପହଞ୍ଚିଛି ଲିଚୁ। ତେବେ ବଜାରରେ ମିଳୁଥିବା କୌଣସି କିସମର ଆମ୍ବ ଓଡ଼ିଶାରେ ଉତ୍ପାଦନ ହେଉନଥିବା ବେଳେ ଗ୍ରାହକଙ୍କ ଚାହିଦାକୁ ଗୁରୁତ୍ୱ ଦେଇ ବ୍ୟବସାୟୀମାନେ ବାହାର ରାଜ୍ୟରୁ ଆମଦାନୀ କରୁଥିବା ଜଣାଯାଇଛି। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବେଗମ୍ପଲ୍ଲୀ ଆମ୍ବ ଲୋକଙ୍କର ଅଧିକ ଆଦୃତ ହୋଇପାରିଥିବା ଲକ୍ଷ୍ୟ କରାଯାଇଛି। କିଲୋ ପ୍ରତି 50ରୁ 100 ଟଙ୍କା ମଧ୍ୟରେ ବିଭିନ୍ନ ଭେରାଇଟିର ବେଗମ୍ପଲ୍ଲୀ ଆମ୍ବ ଏବେ ବଜାରରେ ମିଳୁଛି। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏହି ଆମ୍ବକୁ ପ୍ରାଥମିକତା ଦେଉଛନ୍ତି। ସେହିପରି ଦକ୍ଷିଣ ଭାରତରୁ ଆସୁଥିବା ତୋଟାପୁରୀ, ପଶ୍ଚିମବଙ୍ଗର ହିମସାଗର, କର୍ଣ୍ଣାଟକର ରସପୁରୀ, ନୀଲମ ଓ ବାଦାମୀ, ତାମିଲନାଡ଼ୁର ମୁଲଗୋବା, ଉତ୍ତରପ୍ରଦେଶର ଲେଙ୍ଗଡ଼ା, ଗୁଜରାଟର ସୌରାଷ୍ଟ୍ର ଅଞ୍ଚଳର କେଶର, ଉତ୍ତରପ୍ରଦେଶ ମାଲିଆହାବାଦର ଦଶେରି, ଉତ୍ତର ଭାରତର ଚୌଁସା ପ୍ରଭୃତି ଆମ୍ବ ଏବେ ଗ୍ରାହକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ସ୍ୱାଦଯୁକ୍ତ ଓ ଗୁଣବତ୍ତା ବିଶିଷ୍ଟ ଆଲଫୁନ୍ସ, ହାପୁସ୍ ଓ ବାଦାମୀ ପ୍ରଭୃତି ଆମ୍ବ ଧନିକ ଶ୍ରେଣୀ ଲୋକେ ଅଧିକ ପସନ୍ଦ କରୁଛନ୍ତି। ତେବେ ଫୋନି ବାତ୍ୟା ଯୋଗୁଁ ଓଡ଼ିଶାରେ ଦେଶୀ ଆମ୍ବ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କେବଳ ବାହାର ରାଜ୍ୟର ଆମ୍ବ ଉପରେ ନିର୍ଭର କରିବାକୁ ପଡ଼ୁଛି ବୋଲି ଫଳ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ବାହାର ରାଜ୍ୟରୁ ଆମଦାନୀ ହେଉଥିବା ଆମ୍ବ ଠିକ୍ ସମୟରେ ପହଞ୍ଚି ପାରୁନଥିବା ବେଳେ ଏହା ବଜାର ଦରକୁ ପ୍ରଭାବିତ କରୁଛି। ଅଦ୍ୟାବଧି ଆମ୍ବ ବ୍ୟବସାୟୀମାନେ କ୍ଷତି ସହୁଥିବା ବେଳେ ଆଗାମୀ ରଜ ପର୍ବ ତଥା ସାବିତ୍ରୀ ବ୍ରତ ବେଳେ ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଆମ୍ବର ତ ଚାହିଦା ବର୍ତ୍ତମାନ ବହୁତ ଡିମାଣ୍ଡ, କିନ୍ତୁ ଏ ବର୍ଷ ଫସଲ କମ୍। ଆଉ ଆମ୍ବ ଆମର ତ ଓଡ଼ିଶାରେ କିଛି ଆମ୍ବ ଆସୁନି, ସବୁ ଆସୁଛି ବାହାରୁ। ଆମ୍ବ ଆପଣଙ୍କର ଆସୁଛୁ ସିନ୍ଦୁରି ଆମ୍ବ ଆସୁଛୁ ବିଜୟନଗରମରୁ, ବାଇଗଣପଲ୍ଲୀ ଆମ୍ବ ଆସୁଛୁ ଚିତ୍ତରରୁ, ଆପଣଙ୍କର ଲେଙ୍ଗଡ଼ା ଆମ୍ବ ଆସୁଛୁ ମାଲଦାରୁ, ଆଉ ଆପଣଙ୍କର ଲକ୍ଷ୍ମଣପୁର ଆମ୍ବ ଆସୁଛୁ ମାଲଦାରୁ, ଆଉ ଆପଣଙ୍କର ବରହମପୁର ଆସୁଛୁ ବାଇଗଣପଲ୍ଲୀ, ତୋତାପଲ୍ଲୀ ଆସୁଛୁ ଆପଣଙ୍କର ଗୁଡ଼ୁମରୁ, ଏସବୁ ବାହାରୁ ଆମ୍ବ ଆସୁଛୁ। ଆଉ ବହୁତ 100-150 ବର୍ଷ ଆମ୍ବ, ଆମ୍ବର ଯେଉଁ ବାତ୍ୟା ଫାତ୍ୟା ସବୁ ହେଲା ଆମ୍ବ ସବୁ ନଷ୍ଟ ହୋଇଗଲା। ଆମ୍ବ ବଜାର ଉଞ୍ଚା ଅଛି, ଆମକୁ କିଣା ବହୁତ ଅଧିକା, 60-70 ଟଙ୍କା ଭିତରେ କିଣା ଆମେ ବିକୁଛେ, 60 ଟଙ୍କା 50 ଟଙ୍କା 40 ଟଙ୍କା ବଦାନ ଆମର ବର୍ତ୍ତମାନ ଲସ୍। ଆମ୍ବର ତ ଡିମାଣ୍ଡ କଷ୍ଟମର ଯେଉଁ ଦର ଶୁଣିକି ଯେଉଁ ଲୋକ 5 କିଲୋ ନେବା କଥା ସେ ନେଉଛୁ କିଲେ, 2 କିଲୋ, 1.5 କିଲୋ ନେଇକି ଆମ ଚଳୁଛି। ଆମର ସେମିତି କିଛି ଡିମାଣ୍ଡ ହେଇନି, କିନ୍ତୁ ଆମର କିଣିବାର ଡିମାଣ୍ଡ ପଡ଼ିଛି, କିନ୍ତୁ ଆମେ ବିକିବାର କିଛି କଷ୍ଟମରମାନଙ୍କର କିଛି ଡିମାଣ୍ଡ ନାହିଁ। ଫଳ ଚାହିଦା ତ ରହିବ ଆମର ଏଇ ବାକି ସାବିତ୍ରୀ ବର୍ତ୍ତର ଡିମାଣ୍ଡ, ସାବିତ୍ରୀ ବର୍ତ୍ତ ଯାହା ବି ଦାମ ହେଲେ ଲୋକ ଗୋଟେ ହେଉ ଫଳ ହେଉ ଯାହା ବି ହେଲେ ନେଇକି ଯିବ। ସେହିପରି ଫଳ ବଜାରରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ସଜା ହୋଇ ରହିଥିବା ପେନ୍ତା ପେନ୍ତା ଲିଚୁ। ଉତ୍ତମ ସ୍ୱାଦ ଓ ଗୁଣବତ୍ତାଯୁକ୍ତ ଲିଚୁ ଉତ୍ତରପ୍ରଦେଶର ମିର୍ଜାପୁରରୁ ଆସୁଥିବା ବେଳେ ବିହାର ଦରଭଙ୍ଗା, ହଜାରିବାଗ ଓ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଆମଦାନୀ ଲିଚୁ ଅଧିକ ମାତ୍ରାରେ ବଜାରରେ ଉପଲବ୍ଧ ହେଉଛି। ଆଜିକାଲି ଓଡ଼ିଶାର ବାରିପଦାରୁ ଉତ୍ପାଦିତ ଲିଚୁ ମଧ୍ୟ ବାଲେଶ୍ୱର ଆସୁଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ପିଲାଙ୍କର ପ୍ରିୟ ଫଳ ଭାବେ ଲିଚୁ କେବଳ ଖରାଦିନରେ ମିଳୁଥିବାକୁ ଏହାକୁ ନେବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। କେଜି ପ୍ରତି 80 ଟଙ୍କାରୁ 100 ଟଙ୍କା ମଧ୍ୟରେ ଏହା ବିକ୍ରି ହେଉଥିଲେ ବି ପ୍ରାୟତଃ ଅଧିକାଂଶ ପରିବାର ଲିଚୁ କ୍ରୟ କରୁଥିବା ଦେଖିବାକୁ ମିଳୁଛି। ଆଗରୁ ଯାହା ଡିମାଣ୍ଡ ଥିଲା ଏବେ ଭଲ ଡିମାଣ୍ଡ ରହୁଛି, ଲୋକ ଭଲ ଚାହିଦାରେ କିଣୁଛନ୍ତି ଲିଚୁ। ଭଲ ଆଗରୁ ଯାହା ଆସୁଥିଲା ଖଟା ଲିଚୁ, ଏବେ ଭଲ ଲିଚୁ ମିଠା ଲିଚୁ ଆସୁଛି, ବଡ଼ ସାଇଜ୍ ଆସୁଛି, ମିର୍ଜାପୁରରୁ ଆସୁଛି ଲିଚୁ। ଭଲ ଲୋକ ନେଉଛନ୍ତି, ରାତି 10 ମଧ୍ୟ ଲିଚୁ ଖୋଜିକି ନେଉଛନ୍ତି ଲୋକ, ଭିଡ଼ ରହୁଛି ଲିଚୁ ବଜାର ବର୍ତ୍ତମାନ ବହୁତ ଭିଡ଼ ରହୁଛି। ରେଟ୍ ଆଜ୍ଞା ସାବିତ୍ରୀ ଅମାବାସ୍ୟା ପରେ ରେଟ୍ ଯଦି ମାଲ୍ଟା ଯଦି ସପ୍ଲାଇ କମିଯିବ ରେଟ୍ ଆଜ୍ଞା ବଢ଼ିଯିବ। ବର୍ତ୍ତମାନ ଟିକେ ଯେଉଁଟାକି ଆମର ବଡ଼ ମାନେ ବଡ଼ ସାଇଜ୍ ଲିଚୁ ମାଂସଳି ଲିଚୁ ସେଟା ଆଜ୍ଞା 100-90 ଟଙ୍କାରେ ଦିଆହେଉଛି। ତା'ର ତଳ ରେଞ୍ଜର ଲିଚୁ ଆଜ୍ଞା 80-70 ଟଙ୍କା ବିକ୍ରି ହେଉଛି। ଆଜ୍ଞା ବର୍ତ୍ତମାନ 1 ନମ୍ବର ଲିଚୁ ଅଛି ମିର୍ଜାପୁରରୁ ଆସୁଛି, ହେଲା କାନ୍ତିରୁ ଆସୁଛି, ଆଉ ମିର୍ଜାପୁର ପାଖରୁ 10-20 କିଲୋ ଡିଫରେନ୍ସ ଏରିଆରୁ ଲିଚୁ ଆସୁଛି, ଯେଉଁଟାକି କମ୍ ବେଶୀ ବର୍ତ୍ତମାନ 1 ନମ୍ବର ଲିଚୁ ହେଲେ ମିର୍ଜାପୁର ଆଜ୍ଞା ଭଲ ଲିଚୁ ଟେଷ୍ଟ ଭଲ ବଜାରରେ ଆସୁଛି। ସେ ଆଜ୍ଞା ଟିକେ ଭଲ ଲିଚୁ ମିର୍ଜାପୁର ଲିଚୁ ଲିଚୁ ହେଉନି, ଖଟା ଲିଚୁ ରହୁଛି, ଲୋକ ଲିଚୁ କିଛି ହେଲାଣି ଆଜ୍ଞା, କିନ୍ତୁ ଆମଦାନୀ ଯେଉଁଠି ଛୋଟ ସାଇଜ୍ ରହୁଛି ମିଠା ଭଲ ରହୁନାହିଁ, ବାହାରୁ ସେମାନେ ଆସୁଛି ଲିଚୁ ଆଜ୍ଞା। ଆହୁରି ଏବେଠୁ ଆହୁରି ଲାଷ୍ଟ ମନ୍ଥ ମାସେ ପର୍ଯ୍ୟନ୍ତ ଲିଚୁ ଆସିବ। ଆମ୍ବ ଓ ଲିଚୁ ବର୍ଷର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମିଳୁଥିବା ବେଳେ ପରିବାର ଲୋକଙ୍କ ପାଇଁ ସେମାନେ କିଛି କିଛି କ୍ରୟ କରୁଥିବା କେତେକ ଗ୍ରାହକ କହିଛନ୍ତି। ଗ୍ରୀଷ୍ମର ପ୍ରକୋପରେ ଅତିଷ୍ଠ ଲାଗୁଥିଲେ ବି ଏହି ଫଳକୁ ଖାଇବାରେ ମଜା ଉଠାଇବାକୁ କେହି ଭୁଲୁନଥିବା ଲକ୍ଷ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଭେରାଇଟିର ଅଛି, ତା ଭିତରୁ ଆମେ ଯେଉଁଟା ପସନ୍ଦ ହେଉଛି ସେଇଟା ନେଉଛେ। ବାଇଗଣପଲ୍ଲୀ ଅଛି, ଆଉ ସେ କ'ଣ ମିଠା ଆମ୍ବ ଆଉ ଅନ୍ୟାନ୍ୟ ସବୁ ରହିଛି ଆଉ। ହଁ, ଭେରାଇଟି ଆମ୍ବ ରହିଛି, ଦରଦାମ ଯାହା ଚାଲିଛି ସେ ଆଉ 80ରୁ ଆରମ୍ଭ କରିକି 80-100 ଡିମାଣ୍ଡ କରୁଛନ୍ତି ଯେ ମିଠା ଆମ୍ବଟା ଗୋଟେ ପ୍ରତି ଟିକେ ଆଗ୍ରହ ଆଉ କ'ଣ। ବିଭିନ୍ନ ପ୍ରକାର ଭେରାଇଟି ଖାଇବା ପାଇଁ ଟିକେ ଆଚ୍ଛା ମାନେ ଇଚ୍ଛା ହୁଏ ଏଇ ରଜ ସିଜିନ୍ରେ ଆଉ, କ'ଣ ନିହାତି ହେବ, କାହିଁକିନା ଷ୍ଟୋରେଜ୍ ତାଙ୍କର ସବୁ ରହୁଛି,
ଷ୍ଟୋରେଜ୍ ଚାର୍ଜ ସବୁ ରହୁଛି, ତେଣୁ ସବୁ ପ୍ରକାର କୁ ଲଗାଇଲେ ବିଶେଷ କିଛି ଫରକ ନାହିଁ।